ବିଭାଗର କଟକଣାକୁ ଫୁ। ନିଜ ନିୟମ ନିଜେ ଭାଙ୍ଗିଲେ ସରକାର। ସରକାରୀ ଅର୍ଥରେ ବଡ଼ ବାବୁଙ୍କ ପାଇଁ ଆଲିସାନ ବଙ୍ଗଳା। କରୋନା ସମୟରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ସାଧାରଣ ଜନତାଙ୍କ ଟିକସରେ ସରକାରୀ ବାବୁଙ୍କ ରାଜକୀୟ ଚଳଣି। ରାଜଧାନୀରୁ ଆସିଲା ବାବୁମାନଙ୍କ ରଙ୍ଗୀନ ଚିତ୍ର। ଥରେ ଭଲ କରି ନଜର ପକାନ୍ତୁ ଜୁଲାଇ 7 ତାରିଖରେ ଅର୍ଥ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ଏହି ବିଜ୍ଞପ୍ତି ଉପରେ, ଯେଉଁଥିରେ ସିଧାସଳଖ ଲେଖାଯାଇଛି କି କରୋନା ଯୋଗୁଁ ରାଜ୍ୟର ଆର୍ଥିକ ସଙ୍କଟ ସୃଷ୍ଟି ହୋଇଥିବାରୁ ସରକାରୀ ଖର୍ଚ୍ଚକୁ କମ୍ କରାଯାଉ। ଏପରିକି ସରକାରୀ ବାସଭବନର ନବୀକରଣ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯିବା ସହ ଅତି ବେଶୀରେ 2 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇ ପାରିବ ନାହିଁ ବୋଲି ବି କୁହାଯାଇଛି। କିନ୍ତୁ ଏହି କଟକଣାର 10 ଦିନ ପରେ ପୂର୍ତ୍ତ ବିଭାଗ ଗୋଟିଏ ସରକାରୀ ବଙ୍ଗଳା ମରାମତି ନିମନ୍ତେ 93 ଲକ୍ଷ ଟଙ୍କା ଖର୍ଚ୍ଚ ପାଇଁ ପାଣ୍ଠି ଆବଣ୍ଟନ କରିଛି। ଏଜି ଛକ ନିକଟରେ ଥିବା ୟୁନିଟ୍ 6 ସ୍ଥିତ କ୍ୱାର୍ଟର୍ସ ନମ୍ବର VIIISGO5 ର ମରାମତି ଓ ନବୀକରଣ ନିମନ୍ତେ 21 କାର୍ଯ୍ୟ ପାଇଁ 93 ଲକ୍ଷ 9 ହଜାର 200 ଟଙ୍କା ଆବଣ୍ଟିତ ହୋଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଖର୍ଚ୍ଚ ହୋଇଥିବା ଟଙ୍କାକୁ ନେଇ ସୃଷ୍ଟି ହୋଇଛି ବିରାଟ ପ୍ରଶ୍ନବାଚୀ। କାରଣ ତଥ୍ୟ କହୁଛି ଯେ ଉକ୍ତ ସରକାରୀ କୋଠାରେ ଡୋର୍ ସ୍କ୍ରିନ୍ ଲଗାଇବା ବାବଦରେ 4.86 ଲକ୍ଷ ଟଙ୍କା, ସୋଫା କାଠ ଚେୟାର ଓ କଫି ଟେବୁଲ ପାଇଁ 4.54 ଲକ୍ଷ ଟଙ୍କା, କିଙ୍ଗ ସାଇଜ୍ ବେଡ୍ ଓ ଡାଇନିଂ ଟେବୁଲ ପାଇଁ 4.91 ଲକ୍ଷ ଟଙ୍କା, ବେଡ୍ ସାଇଜ୍ ଟେବୁଲ, ଆଲମିରା, VIP ଚେୟାର, ଡ୍ରେସିଂ ଟେବୁଲ ଓ ଗଣେଶ ମୂର୍ତ୍ତି ବାବଦରେ 4.90 ଲକ୍ଷ ଟଙ୍କା, ସେହିପରି ଅସ୍ଥାୟୀ ସେଟ୍ ନିର୍ମାଣରେ 8.26 ଲକ୍ଷ ଟଙ୍କା, ବେଡସିଟ, ଟାୱେଲ ଓ ଅନ୍ୟ ଫର୍ଣ୍ଣିଚର ପାଇଁ 4.54 ଲକ୍ଷ ଟଙ୍କା, ଟିଭି, ଫ୍ରିଜ, ସାଉଣ୍ଡ ବକ୍ସ, ୱାସିଂ ମେସିନ ପାଇଁ 4.75 ଲକ୍ଷ ଟଙ୍କା, 2 ସିଟ୍ର ସୋଫା ଓ କିଙ୍ଗ ସାଇଜ୍ ବେଡ୍ ପାଇଁ 4.79 ଲକ୍ଷ ଟଙ୍କା, ରୋଷେଇ ଘର ସରଞ୍ଜାମ, ହିଟର, ପ୍ରେସର କୁକର ପାଇଁ 2.39 ଲକ୍ଷ ଟଙ୍କା, ବିଦ୍ୟୁତିକରଣ ନାରେ 9.96 ଲକ୍ଷ ଟଙ୍କା, ଲନ୍ରେ ଲାଇଟ୍ ବ୍ୟବସ୍ଥା ପାଇଁ 4.98 ଲକ୍ଷ ଟଙ୍କା, ଏସି ପାଇଁ 4.88 ଲକ୍ଷ ଓ ବାଥରୁମ୍ରେ ଗିଜର ଲଗାଇବାରେ 2 ଲକ୍ଷ ଟଙ୍କା ଖର୍ଚ୍ଚ ନିମନ୍ତେ ଏହି ପାଣ୍ଠି ଆବଣ୍ଟନ ହୋଇଛି। ଖାଲି ସେତିକି ନୁହେଁ, ଠିକ୍ ଏହି ବାସଭବନ ପାଇଁ 2016-2019 ଭିତରେ ପ୍ରାୟ 5 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। କିଭଳି ଭାବରେ ରାଜ୍ୟ ରାଜକୋଷରୁ ସାଧାରଣ ଲୋକଙ୍କ ଟିକସ ପଇସା ଖର୍ଚ୍ଚ କରାହେଉଛି, ଏହା ତାର ବଡ଼ ପ୍ରମାଣ ଯେ ଯେଉଁ ସରକାରୀ ଅଧିକାରୀମାନଙ୍କ କ୍ୱାର୍ଟର ପାଉଛନ୍ତି ସେମାନେ ଏଠି କିଭଳି ଚାକଚକ୍ୟମୟ ଜୀବନ ବିତାଇବେ, କିଭଳି ବିଳାସମୟ ଜୀବନ ବିତାଉଛନ୍ତି ତାହାର ହିଁ ଉଦାହରଣ। ଏବଂ ପୁରା ପ୍ରସଙ୍ଗ ଦେଖିବେ, ଏ ଆଜିକାର ବିଷୟ ନୁହେଁ, ବିଗତ ଦିନରେ ମଧ୍ୟ ଏହିଭଳି ଅନେକ ବିଷୟ ଦେଖାଯାଇଛି। ଏହି ବାସଭବନର ବାସ୍ତବତା ପଦାକୁ ଆସିବା ପରେ ଆମେ ଆଜି ରାଜଧାନୀର ବିଭିନ୍ନ ସରକାରୀ ବାସଭବନର ରିଆଲିଟି ଚେକ୍ କରିଥିଲୁ, ଆଉ ଯାହା ଚିତ୍ର ସାମ୍ନାକୁ ଆସିଲା ତାହା ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଦେଖନ୍ତୁ, ଏ ହେଉଛି ବିଜେଡିର ପାୱାରଫୁଲ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ପ୍ରସ୍ତୁତ ହେଉଥିବା ବାସଭବନ। ଥରେ ଭଲ କରି ନଜର ପକାନ୍ତୁ ଏ ବାସଭବନର ନବୀକରଣ କାର୍ଯ୍ୟ ଉପରେ। ଆପଣମାନଙ୍କୁ ଲାଗୁଛି ଏହି କାର୍ଯ୍ୟ କେବଳ 2 ଲକ୍ଷ ଟଙ୍କା ଭିତରେ ସୀମିତ। ସେହିପରି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ବାସଭବନରେ ବି ଦେଖିବାକୁ ମିଳିଥିଲା ସମାନ ଚିତ୍ର। ମନ୍ତ୍ରୀ ଉଆସର କିଛି ଅଂଶକୁ ଭଙ୍ଗାଯାଇ ପୁଣି ଥରେ ନୂଆ କୋଠା ତୋଳା ଯାଇଛି। କେବଳ ଏତିକି ନୁହେଁ, କ୍ରୀଡ଼ା ବିଭାଗ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ମିଳିଥିବା ବାସଭବନର ନବୀକରଣ କାର୍ଯ୍ୟ ବି ସୃଷ୍ଟି କରିଛି ବିରାଟ ପ୍ରଶ୍ନବାଚୀ, ଯାହାକୁ ନେଇ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ କହିଛନ୍ତି ଯେ ସରକାରୀ ବାସଭବନରେ ବାରମ୍ବାର କାହିଁକି ନବୀକରଣ ଆବଶ୍ୟକତା ପଡୁଛି। ଏହା କେବଳ ଟିକସଦାତାଙ୍କ ଅର୍ଥକୁ ଆତ୍ମସାତ କରିବା ପାଇଁ ଗୋଟିଏ ଯୋଜନା। ଲୋକଙ୍କ ପଇସାରେ ଗୋଟେ ପଟେ ଲୁଟ୍ କରିବେ ରାଜକୋଷ, ଆଉ ଗୋଟେ ପଟେ ଆଳସ ବେସନରେ ପୁଣି ଲୋକଙ୍କ ପଇସାରେ ଆଳସ ବେସନରେ ସମୟ ଅତିବାହିତ କରିବେ, ବାଜ୍ୟ ଖର୍ଚ୍ଚ କରିବେ। ଏପଟେ ଲୋକଙ୍କୁ କହିବେ ଦେଖ ଗୋଟେ ଓଡ଼ିଶା ପାଇଁକା ତମକୁ ଅଷ୍ଟ୍ରିଟି ମେଜର ହେବାକୁ ପଡ଼ିବ, ପଇସା ପତ୍ର ନାହିଁ, ଖର୍ଚ୍ଚ କାର କରିବାକୁ ପଡ଼ିବ। ତେଣୁ ଏଇ ଏଇଟା ସୂଚାଉଛି ଯେ ସରକାରଙ୍କର ଦୋମୁହା ନୀତି, ଗୋଟିଏ ପଟେ ସରକାର କହନ୍ତି ଅଷ୍ଟ୍ରିଟି କଥା, କିନ୍ତୁ ସରକାର ନିଜେ ଅଷ୍ଟ୍ରିଟି ମେଣ୍ଟେନ୍ କରନ୍ତିନି, ରାଦର ତାକୁ ଭାଙ୍ଗନ୍ତି ଏବଂ ନିଜ ଇଚ୍ଛା ମୁତାବକ ଯାହା ହେବ ତା କରନ୍ତି, ଯେଉଁଟାକି ଆଜି କ୍ୱାର୍ଟର ରିନୋଭେସନ ବା କ୍ୱାର୍ଟର କନଷ୍ଟ୍ରକ୍ସନ ଆଜି ସେଟା ଆମେ ଦେଖିବାକୁ ପାଉଛୁ। ଏ ସବୁ ଚିତ୍ର ଦେଖିଲେ ଲାଗୁଛି ପଣ୍ଡିତ ପୁଅ ମାଙ୍କଡ ମାରିଲେ ଦୋଷ ନାହିଁ ଲୋକବାଣୀକୁ ସରକାର ପୁରା ଅକ୍ଷରେ ଅକ୍ଷରେ ପାଳନ କରୁନାହାନ୍ତି କି? ତେବେ ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କଣ ମହାମାରୀ ସମୟରେ ଅର୍ଥ ବିଭାଗର କଟକଣା ସତ୍ତ୍ୱେ ଗୋଟିଏ ସରକାରୀ କୋଠାରେ ରାଜକୋଷରୁ ଏତେ ଟଙ୍କା କାହା ସ୍ୱାର୍ଥରେ ଖର୍ଚ୍ଚ କରାଗଲା ଓ ଏଥିପାଇଁ କିଏ ନିର୍ଦ୍ଦେଶ ଦେଇଛି?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ପ୍ରଶାନ୍ତ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଦର୍ଗ ଷ୍ଟଡି।